ହାଲେଲୁୟା। ହାଲେଲୁୟା। ଯୀଶୁ ଶାନ୍ତି। ଯୀଶୁ ଶାନ୍ତି। ଏହି ଲକଡାଉନ ପ୍ରାର୍ଥନା ସଭାରେ ପୁନର୍ବାର ଆପଣ ସମସ୍ତଙ୍କୁ ପ୍ରଭୁ ଯୀଶୁଙ୍କ ନାମରେ ନମସ୍କାର ଆଉ ସ୍ୱାଗତ ଜଣାଉଅଛି। ଆପଣମାନଙ୍କୁ ଦେଖି ମୁଁ ବହୁତ ଖୁସି ଓ ଆନନ୍ଦିତ ଅଟେ। ଆପଣମାନେ ଖୁସି ଅଛନ୍ତି ତ? Yes. ନବୀନ ପଟ୍ଟନାୟକ କହିଲେ ହଁ ବୋଲି କହିବେ। ବହୁତ ଅଳ୍ପ ସମୟ କହିବି, ଆମେ ବହୁତ ସମୟ ପ୍ରାର୍ଥନା ରହିବା। ବହୁତ ଅଳ୍ପ ସମୟ ମୁଁ କହିବା ପାଇଁ ଚାହେଁ। ବାପା ଗୋଟେ ପିଲା ପାଇଁ କେତେବେଳେ ଖୁସି ହେବେ, ବେଶୀ ଖୁସି ହେବେ? ଯୋଉ ସମୟରେ ପିଲା ଠିଆ ହେଇଯିବ, ଠିଆ ହେଇଯିବ, ପିଲା ଠିଆ ହେଇଯିବ ବୋଲେ ବାପା ବହୁତ ଖୁସି ହେବେ। ଆଉ ଏହି ଜଗତରେ ଆମ ସମସ୍ତଙ୍କୁ ପ୍ରଥମ ଆହ୍ୱାନ ହେଲା ଆମେ ଯୀଶୁଙ୍କ ପରି ହେବା, ଆଉ ଦ୍ୱିତୀୟ ଆହ୍ୱାନ ହେଲା ଆମେ ଯୀଶୁଙ୍କ ନିମନ୍ତେ ଠିଆ ହେବା। ହାଲେଲୁୟା। ଏଇଟା ଗୋଟେ ବଡ଼ ଆହ୍ୱାନ ଆମମାନଙ୍କୁ ମିଳିଛି। ଆମମାନଙ୍କୁ ଏଇ ପ୍ରକାର ଆହ୍ୱାନ ମିଳିଛି ଯେ ଆମେ ରାଜନୀତି ନିମନ୍ତେ ଠିଆ ହେବା ନାହିଁ, ଆମେ ଅନ୍ୟ କୌଣସି ବିଷୟ ନିମନ୍ତେ ଠିଆ ହେବା ନାହିଁ, ଆମମାନେ ପରମେଶ୍ୱରଙ୍କ ନିମନ୍ତେ ଠିଆ ହେବା ପାଇଁ ଆମକୁ ଗୋଟେ ବହୁତ ସୁନ୍ଦର ସୁଯୋଗ ମିଳିଛି। ମୋ ପ୍ରିୟ ଭାଇ, ଆମେ କେବଳ ଯେ ପରମେଶ୍ୱରଙ୍କ ନିମନ୍ତେ ଠିଆ ହେବା ତାହା ନୁହେଁ, ଅନ୍ୟମାନଙ୍କୁ ମଧ୍ୟ ପରମେଶ୍ୱରଙ୍କ ନିମନ୍ତେ ଆମେ ଠିଆ ହେବା, ଠିଆ କରାଇବା ଆମେ। ହାଲେଲୁୟା। ଏଇଟା ଆମମାନଙ୍କ ଆହ୍ୱାନ। ଆମେ ଯୋଉ ସ୍ଥାନରେ ରହିଲେ ମଧ୍ୟ ଆମେ ପରମେଶ୍ୱରଙ୍କ ନିମନ୍ତେ ଆମେ ଠିଆ ହେବାଟା, ପରମେଶ୍ୱରଙ୍କ ନିମନ୍ତେ ବଞ୍ଚିବାଟା ଆମେ ଶିଖିବାର ଆବଶ୍ୟକ ରହିଛି। ଏଇଟା ଆମମାନଙ୍କର ଆହ୍ୱାନ। ମୁଁ କେମିତି ମୋର ପରମେଶ୍ୱରଙ୍କ ପାଇଁ ମୁଁ ଠିଆ ହେଇଛି, ମୁଁ ଯୋଉ ଜାଗାରେ, ମୁଁ ମୋର ଚାକିରି କ୍ଷେତ୍ରରେ ମୋର ପରମେଶ୍ୱରଙ୍କ ପାଇଁ ମୁଁ କି ପ୍ରକାର ଠିଆ ହେବି, ମୋର ବିଜନେସ୍ କ୍ଷେତ୍ରରେ ମୋର ପରମେଶ୍ୱରଙ୍କ ପାଇଁ ମୁଁ କି ପ୍ରକାର ଠିଆ ହେବି, ମା ବାପାଙ୍କର ଆହ୍ୱାନ ମୋର ପରିବାରରେ ମୁଁ ଯେ ପ୍ରକାର ପରମେଶ୍ୱରଙ୍କ ପାଇଁ ଠିଆ ହେବି, ଏଇ ପ୍ରକାର ଗୋଟେ ଆହ୍ୱାନରେ ଆମେ ବଞ୍ଚିବାର ଆବଶ୍ୟକ। ଆମେ ନିଜେ ପରମେଶ୍ୱର ପାଇଁ ଠିଆ ହେବା ଆଉ ଅନ୍ୟମାନଙ୍କୁ ମଧ୍ୟ ଆମେ ପରମେଶ୍ୱରଙ୍କ ନିମନ୍ତେ ଆମେ ଠିଆ କରିବା। ଏଇ ଆହ୍ୱାନରେ ଆମେ ବଞ୍ଚିବାର ଅଛି। ଏଇ ଦିନମାନଙ୍କରେ ଆମକୁ ଗାଡ଼ି ମିଳିବ, ଘୋଡ଼ା ମିଳିବ, ବଙ୍ଗଳା ମିଳିବ, ସେଇ ପଛେ ନାହିଁ। ଆମେ କେମିତି ଯୋଉ ପରିସ୍ଥିତି ହେଲେ ମଧ୍ୟ ଆମେ ପରମେଶ୍ୱରଙ୍କ ନିମନ୍ତେ ଆମେ ଠିଆ ହେଇଯିବା। ଓଲ୍ଡ ଟେଷ୍ଟାମେଣ୍ଟର ବିଭିନ୍ନ ବିଷୟ ଗୁଡ଼ିକୁ ମୁଁ ଆପଣମାନଙ୍କୁ ଅଳ୍ପ ଅଳ୍ପରେ କହିବା ପାଇଁ ଚାହେଁ। ଆଦମକୁ ଗୋଟେ ଆହ୍ୱାନ ଥିଲା ଏଦନ ଉଦ୍ୟାନରେ ପରମେଶ୍ୱରଙ୍କ ନିମନ୍ତେ ଠିଆ ହେବା ପାଇଁ। ଗୋଟେ ମହାନ ଆହ୍ୱାନ ଥିଲା ସ୍ୱର୍ଗର ପରମେଶ୍ୱରଙ୍କ ନିମନ୍ତେ ଏଦନ ଉଦ୍ୟାନରେ ଠିଆ ହେବା ପାଇଁ। ଆଦମକୁ କି ପ୍ରକାର ତିଆରି କରିଥିଲେ? ପରମେଶ୍ୱର ତାଙ୍କର ପ୍ରତିମୂର୍ତ୍ତିରେ ତିଆରି କରିଥିଲେ। ତାଙ୍କୁ ଗୋଟେ ଆହ୍ୱାନ ଥିଲା ସେ ପରମେଶ୍ୱରଙ୍କ ନିମନ୍ତେ ଠିଆ ହେବା ପାଇଁ। ସେ ପରମେଶ୍ୱରଙ୍କ ନିମନ୍ତେ କାହିଁକି ଠିଆ ହେଇପାରିଲେ? ଏଠି ଲେଖା ଅଛି ଆଦି ପୁସ୍ତକ 3 ଅଧ୍ୟାୟ। ଏ ଜାଗାରେ ଆଦମକୁ ପରମେଶ୍ୱର କହୁଛନ୍ତି 17 ପଦରେ। ଆଉ ସେ ଆଦମକୁ କହିଲେ, ଆଉ ସେ ଆଦମକୁ କହିଲେ, ଯେଉଁ ବୃକ୍ଷର ଫଳ ଖାଇବା ବିଷୟରେ ଆମ୍ଭେ ତୁମକୁ ଆଜ୍ଞା ଦେଇ କହିଥିଲୁ, କହିଥିଲୁ, ତାହା ଖାଇବ ନାହିଁ, ତୁମ୍ଭେ ଆପଣା ଭାର୍ଯ୍ୟାର କଥା ଶୁଣି ତାହା ଖାଇଅଛ। ଏଣୁ ଆଦମ କାହିଁକି ଏଦନ ଉଦ୍ୟାନରେ ପରମେଶ୍ୱରଙ୍କ ନିମନ୍ତେ ଠିଆ ହେଇପାରିଲେ ନାହିଁ? ଯେଉଁ ନିୟମ ଦେଇଥିଲେ ସେ ନିୟମ ପାଳନ କରିବେ। ଆଦମ କଣ କରିଥିଲେ ଏଦନ ଉଦ୍ୟାନରେ ପରମେଶ୍ୱରଙ୍କ ନିମନ୍ତେ ଠିଆ ହେଇପାରିଥାନ୍ତେ? Yes. ଆଜି ଲୋକମାନେ ପରମେଶ୍ୱରଙ୍କ ନିମନ୍ତେ ଠିଆ ହେଇପାରୁନାହାନ୍ତି। କାହିଁକି? ସେମାନେ ପରମେଶ୍ୱରଙ୍କର ବାକ୍ୟକୁ ମାନୁନାହାନ୍ତି। ଯୋଉ ସମୟରେ ଆଦମ ନିଜର ସ୍ତ୍ରୀଙ୍କର କଥା ଶୁଣିଲେ, ଆଜି ଯଦି ଆମେ ଅନ୍ୟମାନଙ୍କର କଥା ଶୁଣିବା, ଆମେ ପରମେଶ୍ୱରଙ୍କ ନିମନ୍ତେ ଆମେ ଠିଆ ହେଇପାରିବା ନାହିଁ। ଲେଖାଗଲା, ତୁମ୍ଭେ ଆପଣା ଭାର୍ଯ୍ୟାର କଥା। ଭାର୍ଯ୍ୟା କିଏ? ଆମର ଅତି ନିକଟବର୍ତ୍ତୀ। ତାଙ୍କ କଥା ଶୁଣିବା ପାଇଁ ଏଦନ ଉଦ୍ୟାନରେ ଆଦମ ପରମେଶ୍ୱରଙ୍କ ନିମନ୍ତେ ଠିଆ ହେଇପାରିଲା ନାହିଁ। ଆଜି ଅନେକ ବାପା ନିଜ ପରିବାରରେ ପରମେଶ୍ୱରଙ୍କ ନିମନ୍ତେ ଠିଆ ହେଇପାରୁନାହାନ୍ତି। ଅନେକ ମା ନିଜ ପରିବାରରେ ପରମେଶ୍ୱରଙ୍କ ନିମନ୍ତେ ଠିଆ ହେଇପାରୁନାହାନ୍ତି। ସେଥିପାଇଁ ଆଜି ପରିବାରର କଣ୍ଡିସନ ଗୁଡ଼ିକ ବିଲକୁଲ ଭଲ ନାହିଁ। ଆପଣ ଏଇ ସ୍ଥାନରେ ଏଇ ଚ୍ୟାଲେଞ୍ଜ ନେଇକି ଯାଆନ୍ତୁ, ଯାହା ବି ହେଉନା କାହିଁକି, ମୁଁ ମୋ ପରିବାରରେ ପରମେଶ୍ୱରଙ୍କ ନିମନ୍ତେ ଠିଆ ହେବି। ହାଲେଲୁୟା। କେବଳ ମୋ ପରିବାରରେ ମୁଁ ପରମେଶ୍ୱରଙ୍କ ନିମନ୍ତେ ଠିଆ ହେବି ତା ନୁହେଁ, ମୋ ପରିବାରର ପ୍ରତ୍ୟେକଙ୍କ ଲୋକଙ୍କୁ ମୁଁ ପରମେଶ୍ୱରଙ୍କ ନିମନ୍ତେ ଠିଆ କରେଇବି। ଆମେନ୍। ଦୁନିଆର ସବୁଠୁ ବଡ଼ ଆହ୍ୱାନ, ସ୍ୱର୍ଗର ପରମେଶ୍ୱରଙ୍କ ନିମନ୍ତେ ଏହି ପୃଥିବୀ ପୃଷ୍ଠରେ ଆମେ ଠିଆ ହେବା। ଏହି ଆହ୍ୱାନ ଧରିକିନା ଆମେ ବଞ୍ଚିବାର ଆବଶ୍ୟକ ରହିଛି। ମୁଁ ମୋର ପରମେଶ୍ୱରଙ୍କ ନିମନ୍ତେ ମୁଁ ଠିଆ ହେବି। ଏହି ଆହ୍ୱାନରେ ଆମେ ବଞ୍ଚିବାର ଆବଶ୍ୟକ। ଯୋଉ ସମୟରେ ମନୁଷ୍ୟ ପରମେଶ୍ୱରଙ୍କ ରବକୁ ଅମାନ୍ୟ କରେ, ସେଇ ସମୟରେ ସେ ପଡ଼ିଯାଉଛି, ସେ ପରମେଶ୍ୱରଙ୍କ ନିମନ୍ତେ ଠିଆ ହେଇଯାଉଛି। ମାତ୍ର ଏହି ସମୟରେ ଆମକୁ ଯୋଉ ଗୋଟେ ଆଉ କହିବେ ଗୋଟେ ହାଇ କଲିଂ, ଗୋଟେ ଉଚ୍ଚ କୋଟିର ଆହ୍ୱାନ ମିଳିଛି ଯେ ସ୍ୱର୍ଗର ପରମେଶ୍ୱରଙ୍କ ନିମନ୍ତେ ଏହି ପୃଥିବୀ ପୃଷ୍ଠରେ ଆମକୁ ଠିଆ ହେବା। ଆମେ ସ୍ୱର୍ଗର ପରମେଶ୍ୱରଙ୍କର ଏହି ପୃଥିବୀ ପୃଷ୍ଠରେ ରାଜଦୂତ। ଆମେ ପରମେଶ୍ୱରଙ୍କୁ ଏହି ପୃଥିବୀ ପୃଷ୍ଠରେ ଆମେ ପ୍ରେଜେଣ୍ଟ କରିବା ପାଇଁ ଆମେ ଲୋକ। ଆମେ ଏହି ପ୍ରକାର ଭାବେ ଗୋଟେ ଉଚ୍ଚ ଗର ସହିତ ମୁଁ ରବିବାର ପ୍ରାର୍ଥନା ଯିବି, ମୁଁ ମୋର ଦାନ ମୁଁ ଦେବି, ମୁଁ ଅନ୍ୟକୁ ସୁସମାଚାର କହିବି, ଭଲ କଥା। ମାତ୍ର ତାଠୁ ବଡ଼ ବିଷୟ, ମୁଁ ପରମେଶ୍ୱରଙ୍କ ନିମନ୍ତେ ଠିଆ ହେବି। ପରମେଶ୍ୱରଙ୍କ ସପକ୍ଷରେ ଠିଆ ହେବି। ବାଇବଲ ଲେଖାଯାଏ ଯେ ପରମେଶ୍ୱରଙ୍କ ଚକ୍ଷୁ ପୃଥିବୀର ଏଣେ ତେଣେ କଣ କରୁଛି? ଭ୍ରମଣ କରୁଛି। କଣ ପାଇଁ ଭ୍ରମଣ କରୁଛି? ସେ ଚାହୁଁଛନ୍ତି ଏଇ ପ୍ରକାରର ବ୍ୟକ୍ତିକୁ, ଯାହା ଦ୍ୱାରା ସେ ନିଜକୁ ବଳବାନ ଦେଖେଇବେ। ପରମେଶ୍ୱରଙ୍କର ବଳ ଏହି ପୃଥିବୀରେ ପ୍ରକାଶ ହେବା ପାଇଁ ଚାହୁଁଛି। ଆଉ ସେ ଏ ପ୍ରକାର ଲୋକଙ୍କୁ ଖୋଜୁଛନ୍ତି, ଏଇ ପ୍ରକାର ସିଦ୍ଧ ଅନ୍ତଃକରଣ ଲୋକଙ୍କୁ ଖୋଜୁଛନ୍ତି, ଯାହା ଦ୍ୱାରା ନିଜ ଶକ୍ତିକୁ ସେ ଅନ୍ୟମାନଙ୍କ ଆଗରେ ପ୍ରକାଶ କରିପାରିବେ, ଅନ୍ୟମାନଙ୍କ ଆଗରେ ଦେଖେଇ ପାରିବେ। ମୋର ପ୍ରିୟ ଭାଇ ଭଉଣୀମାନେ, ଏଟାକୁ ଆପଣମାନେ ସାମାନ୍ୟ ବିଷୟ ଭାବନ୍ତୁ ନାହିଁ। ଏଟା ଗୋଟେ ଚ୍ୟାଲେଞ୍ଜର ବାକ୍ୟ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି ଯେ ଏହି ମନ୍ଦ ଜଗତରେ ଯାହା ଏଦନ ଉଦ୍ୟାନରେ ଆଦମ ପରମେଶ୍ୱରଙ୍କ ନିମନ୍ତେ ଠିଆ ହେଇପାରିଲେ ନାହିଁ, ଏହି ପୃଥିବୀରେ ଏହି ବର୍ତ୍ତମାନ ପିଢ଼ିରେ ଆମମାନଙ୍କୁ ଆହ୍ୱାନ ମିଳିଛି, ଆମେ ପରମେଶ୍ୱରଙ୍କ ନିମନ୍ତେ ଆମେ ଠିଆ ହେବା। ପରମେଶ୍ୱରଙ୍କ ନିମନ୍ତେ ଠିଆ ହେବା। ମୁଁ ଆଜିଠୁ ନିଷ୍ପତ୍ତି ନେଉଛି, ମୋର ସାହିରେ ମୁଁ ମୋର ପରମେଶ୍ୱରଙ୍କ ନିମନ୍ତେ ମୁଁ ଠିଆ ହେବି। ଆଜି ମୋର ଜିଲ୍ଲାରେ ମୁଁ ଠିଆ ହେବି, ମୋ ରାଜ୍ୟରେ ଠିଆ ହେବି, ମୋ ଦେଶରେ ମୁଁ ପରମେଶ୍ୱରଙ୍କ ନିମନ୍ତେ ମୁଁ ଠିଆ ହେବି। ଆଉ ପରମେଶ୍ୱରଙ୍କ ନିମନ୍ତେ ଠିଆ ହେବା ଲୋକ ବହୁତ ଅଳ୍ପ ଲୋକ। ଆଉ ସେ ଅଳ୍ପ ଲୋକ ଭିତରେ ଆପଣଙ୍କର ନାମ ପରମେଶ୍ୱର ଲେଖିବା ପାଇଁ ଚାହୁଁଛନ୍ତି। ମୁଁ ଆର ନାମ ସେଇ ଜାଗାରେ ମୁଁ ଲେଖିବା ପାଇଁ ଚାହୁଁଛି। ଏଇ ପ୍ରକାର ଗୋଟେ ଆହ୍ୱାନ। ସେ ଆଦି ପୁସ୍ତକ ତାହାର 5 ଅଧ୍ୟାୟ। ମୁଁ 4 ଅଧ୍ୟାୟ କଥା ଛାଡ଼ୁଛି ଆପଣମାନଙ୍କ ନିମନ୍ତେ, 5 ଅଧ୍ୟାୟ ପଢ଼ଉଛି। ତାହାର 21 ପଦରୁ ଆମେ ପଢ଼ିବା। ହନୋକ 65 ବର୍ଷ ବୟସରେ ମଥୁସେଲକୁ ଜାତ କଲେ। ମଥୁସେଲର ଜନ୍ମ ଉତ୍ତାରେ ହନୋକ 300 ବର୍ଷ ପର୍ଯ୍ୟନ୍ତ ପରମେଶ୍ୱରଙ୍କ ସହିତ ଗମନାଗମନ କଲେ। ପୁଣି ସେ ଆହୁରି ପୁତ୍ର କନ୍ୟାମାନଙ୍କୁ ଜାତ କଲେ। ଜାତ କଲେ। ମଥୁସାଲହକ ଗୋଟେ ଫୁଲ ଟାଇମ ମିନିଷ୍ଟର ଥିଲେ କି? ସେ କେମିତି ଲୋକ ଥିଲେ? ଗୋଟେ ସାଧାରଣ ବ୍ୟକ୍ତି ଥିଲେ ସେ। ହନକ ଗୋଟେ ସାଧାରଣ ବ୍ୟକ୍ତି ଥିଲେ ସେ। ତାଙ୍କୁ କିଏ ସପୋର୍ଟ କରୁନଥିଲା। ସେ କେମିତି କରୁଥିଲେ? ନିଜେ କାମ କରି ସେ ଚଳୁଥିଲେ ନିଜେ। ଅନେକ ଲୋକ କହିବେ, କଣ କରିବି ଭାଇ, ଯଦି ମତେ କିଏ ସପୋର୍ଟ କରିଥାନ୍ତା, ତାହେଲେ ମୁଁ ପରମେଶ୍ୱରଙ୍କ ପାଇଁ ଠିଆ ହେଇଥାନ୍ତି। ମାତ୍ର ନିଜେ କାମ କରି ହନକ ପରମେଶ୍ୱରଙ୍କ ନିମନ୍ତେ ଠିଆ ହେଲେ। ତାଙ୍କର ଜେନେରେସନରେ କେହି ପରମେଶ୍ୱରଙ୍କ ନିମନ୍ତେ ଠିଆ ହେଇପାରିଲେ ନାହିଁ। ଯୋଉ ଆଦମ ଏଦନ ଉଦ୍ୟାନରେ ଫେଲୁର ହେଇଗଲେ, ଏଦନ ଉଦ୍ୟାନର ବାହାରେ ହନକ ପରମେଶ୍ୱରଙ୍କ ନିମନ୍ତେ ଠିଆ ହଉଛନ୍ତି। ଆମେନ୍। ହନକ ପରମେଶ୍ୱରଙ୍କ ନିମନ୍ତେ ଠିଆ ହଉଛନ୍ତି। ହନକ କାମ ଦାମ କରି ବଞ୍ଚିବା ଲୋକ। ଅନେକ ଜଣ କହିବେ, କଣ କରିବା, ମୁଁ ଠିଆ ହେଇଥାନ୍ତି ଯେ ମୁଁ ବାହା ହେଇଯାଇଛି। ବାହା ଯଦି ହେଇନଥାନ୍ତି, ତାହେଲେ ମୁଁ କଣ କରିଥାନ୍ତି? ପରମେଶ୍ୱର କଣ ପାଇଁ ପ୍ରାର୍ଥନା ଆଇଲ ନାହିଁ? ରୋଷେଇ ବାସ କରିବାର ଅଛି। କଣ ପାଇଁ ତୁମେ ଆସିଲ ନାହିଁ? ନାଇଁ, ପିଲା କାନ୍ଦିଲା। କଣ ପାଇଁ ତୁମେ ଆସିଲ ନାହିଁ? ନାଇଁ, ମୁଁ କାମକୁ ଯାଇଛି। ସମସ୍ତେ ଏକ୍ସକ୍ୟୁଜ କଲା ବେଳେ ହନକ ସେ ପରମେଶ୍ୱରଙ୍କ ନିମନ୍ତେ ଠିଆ ହେଲେ। ପରମେଶ୍ୱରଙ୍କ ସହିତ କେବଳ ଠିଆ ହେଲେ ନାହିଁ, ପରମେଶ୍ୱରଙ୍କ ସହିତ ଗମନାଗମନ। ଆଜି ଆମର ବାହାନାବାଜି ଚଳିବ ନାହିଁ। ମୁଁ କହିବା ପାଇଁ ଚାହୁଁଛି, ଆଜି ଏ ପ୍ରକାର ଚ୍ୟାଲେଞ୍ଜ। ପୁରାତନ ନିୟମର ଗୋଟେ ସାଧୁ। ସେ ଚର୍ଚ୍ଚକୁ ରିପ୍ରେଜେଣ୍ଟ କରୁଛନ୍ତି। ଆଉ ସେ ଦୁନିଆର ଲୋକମାନେ ଯୋଉ ସମୟରେ ପରମେଶ୍ୱରଙ୍କ ନିମନ୍ତେ ଠିଆ ହେଇପାରିଲେ ନାହିଁ, ସେଇ ସମୟରେ ହନକ ସେ ପରମେଶ୍ୱରଙ୍କ ନିମନ୍ତେ ଠିଆ ହଉଛି। ଆପଣମାନେ ଜାଣିବାର ଆବଶ୍ୟକ, ଯୋଉ ସମୟରେ ହନକ ଥିଲେ, ସେଇ ସମୟରେ ଜଗତର ପରିସ୍ଥିତି କେମିତି। ହଁ, କଣ କରିବା? ମୁଁ ପରମେଶ୍ୱରଙ୍କ ନିମନ୍ତେ ଠିଆ ହେଇଥାନ୍ତି ଯେ, ମାତ୍ର ମୁଁ ଯୋଉ ଜାଗାରେ ରହୁଛି ସେ ଜାଗା ଭଲ ନାହିଁ। ସେ ଜାଗାରେ ପରମେଶ୍ୱରଙ୍କ ନିମନ୍ତେ ଠିଆ ହେଇପାରିବ ନାହିଁ। ଏଇଟା ଲୋକମାନେ କହନ୍ତି। ମାତ୍ର ମୋ ସହିତ ଆସନ୍ତୁ, ହନକଙ୍କ ସମୟରେ କି ପ୍ରକାର ଥିଲା। ଆମମାନଙ୍କର ଜିହୁଦା ପୁସ୍ତକ ବାହାର କରିବା। ପ୍ରକାଶିତ ପୁସ୍ତକ ପୂର୍ବରୁ ଜିହୁଦା ପୁସ୍ତକ, ତାହାର 14 ପଦରୁ କେହି ଜଣେ ପଢ଼ିବାର ସାହାଯ୍ୟ କରିବେ। ଜିହୁଦା ପୁସ୍ତକ। ଆଦମଙ୍କ ଠାରୁ ସପ୍ତମ ପୁରୁଷ ଯେ ହନକ, ଆଦମଙ୍କ ଠାରୁ ସପ୍ତମ ପୁରୁଷ ଯେ ହନକ, ସେ ମଧ୍ୟ ସେମାନଙ୍କ ବିଷୟରେ ଭାବବାଣୀ ପ୍ରଚାର କରି କହିଥିଲେ। ବୁଝିପାରୁଛନ୍ତି? ଆଦମଙ୍କ ପରେ ଯେତେବେଳେ ହେବଳ ମରିଯାଉଛନ୍ତି, ତାପରେ ସେଥ ଆଇଲେ। ସେଥ ଆଇଲା ପରେ ଆହୁରି ଜଣେ ଲୋକ, ଆହୁରି ଜଣେ ଲୋକ, ଆହୁରି ଜଣେ ଲୋକ। ସମସ୍ତଙ୍କୁ ସୁଯୋଗ ଉପରେ ସୁଯୋଗ ମିଳିଲା। ସେମାନେ ପରମେଶ୍ୱରଙ୍କ ନିମନ୍ତେ ଠିଆ ହେଇପାରିଲେ ନାହିଁ। ମାତ୍ର କାହା ପରେ? ଆଦମଙ୍କ ଠାରୁ ସପ୍ତମ ପୁରୁଷ ଯେ ହନକ। ମୁଁ କହିବା ପାଇଁ ଚାହେଁ, ଆମେମାନେ ଯୋଉ ପିଢ଼ିରୁ ଆସିଛୁ, ସେଇ ପିଢ଼ିର ଅନେକ ପୂର୍ବପୁରୁଷ ଲୋକମାନେ ପରମେଶ୍ୱରଙ୍କ ନିମନ୍ତେ ଠିଆ ହେଇପାରିଲେ ନାହିଁ। ମାତ୍ର ଆମର ପିଢ଼ିକୁ ପରମେଶ୍ୱର ଆହ୍ୱାନ କରୁଛନ୍ତି ତାଙ୍କ ନିମନ୍ତେ ଠିଆ ହେବା ପାଇଁ। ଏହି ସୁଯୋଗକୁ ଆପଣ ହନକଙ୍କ ପରି ଜାବୁଡ଼ି ଧରନ୍ତୁ। ହନକ ସେ ବାହା ହେଇଥିଲେ, ହନକ ସେ କାମ କରୁଥିଲେ, ହନକଙ୍କର ବଡ଼ ପରିବାର ଥିଲା। କଣ କରିବା? ଖାଲି ପୁଅ ହେଇଥିଲେ ହେଇଥାନ୍ତା, ମାତ୍ର ଝିଅ ଅଛି, ମୁଁ କରିପାରେ। ମାତ୍ର ହନକଙ୍କର ପୁଅ ଆଉ ଝିଅ ଥିଲା, ହେଲେ ମଧ୍ୟ ସେ ପରମେଶ୍ୱରଙ୍କ ନିମନ୍ତେ ଠିଆ ହେଲେ ମଧ୍ୟ। ଏ ଲେଖା ହଉଛି, ଆଦମଙ୍କ ଠାରୁ ସପ୍ତମ ପୁରୁଷ ଯେ ହନକ, ସେ ମଧ୍ୟ ସେମାନଙ୍କ ବିଷୟରେ ଭାବବାଣୀ ପ୍ରଚାର କରି କହିଥିଲେ। କଣ କହିଥିଲେ? ଦେଖ, ପ୍ରଭୁ ସମସ୍ତଙ୍କର ବିଚାର କରିବା ନିମନ୍ତେ ପୁଣି ବୁଝିପାରୁଛନ୍ତି ନା? ସେଇ ସମୟରେ ହନକ ଜାଣିଦେଲେ ଯେ ଗୋଟେ ବିଚାରର ଦିନ ଆସୁଛି। ପରମେଶ୍ୱର ଆଜିକୁ ଅମୁକ ବର୍ଷ ପରେ ସେ ତାଙ୍କର ପୁତ୍ରଙ୍କ ଦ୍ୱାରା ଏଇ ଜଗତକୁ ବିଚାର କରିବେ। ଏଇଟା ସେ ଆଗରୁ ସେ ଜାଣିଥିଲେ। ସେଥିପାଇଁ ସେ ଭାବବାଣୀ ପ୍ରଚାର କରି କହୁଛନ୍ତି, ଦେଖ, ପ୍ରଭୁ ସମସ୍ତଙ୍କର ବିଚାର କରିବା ନିମନ୍ତେ ପୁଣି ଅଧାର୍ମିକ ଲୋକ ସମସ୍ତେ ନିଜ ନିଜ କତାରେ ଯେଉଁ ସବୁ ଅଧର୍ମ କର୍ମ କରିଅଛନ୍ତି ଓ ଅଧାର୍ମିକ ପାପୀମାନେ ତାହାଙ୍କ ବିରୁଦ୍ଧରେ ଯେଉଁ ସବୁ କଟୁ କଥା କହିଅଛନ୍ତି, ସେ ସମସ୍ତ ବିଷୟରେ ସେମାନଙ୍କୁ ଦୋଷୀ କରି ଦଣ୍ଡ ଦେବା ନିମନ୍ତେ ଆପଣା ଅୟିତ ଅୟିତ ସାଧୁଙ୍କ ସହିତ ଆସୁଅଛନ୍ତି। ଆସୁଅଛନ୍ତି। ସେଇ ସମୟରେ, କୋଉ ସମୟରେ? ଆଦି ପୁସ୍ତକର ସମୟରେ ହନକ ଯୀଶୁ ଖ୍ରୀଷ୍ଟ ମେଘମାଳାରେ ଆସିବାର ଭାବବାଣୀ କରୁଛନ୍ତି। ହାଲେଲୁୟା। ବୁଝିପାରୁଛନ୍ତି? କାହା ସହିତ ଆସୁଛନ୍ତି? ଦୂତମାନଙ୍କ ସହିତ ନାହିଁ। ସେ ଦେଖୁଥିଲେ। ମୁଁ ଆଶା କରେ, ବିଶ୍ୱାସ କରେ, ସେଇ ସମୟରେ ହନକ ଯୀଶୁ ଖ୍ରୀଷ୍ଟଙ୍କ ସହିତ ମତେ ଦେଖିଥିବେ। ହାଲେଲୁୟା। ଆପଣ ମାନଙ୍କୁ ଦେଖିଥିବେ ଯେ ଏଇ ପ୍ରକାର ଗୋଟେ ସମୟ ଆସୁଛି ଯେ ଏମାନେ ମଧ୍ୟ ଯୀଶୁ ଖ୍ରୀଷ୍ଟଙ୍କ ସହିତ, ଅୟୁତ ଅୟୁତ ସାଧୁମାନଙ୍କ ସହିତ ଜଗତର ବିଚାର କରିବା। କି ଆହ୍ୱାନ ମଧ୍ୟ, କି ଦର୍ଶନ ତାଙ୍କର, କି ପ୍ରକାର ସେ ଭାବବାଣୀ ସେ ପ୍ରଚାର କରିଥିଲେ। ଏଠି ଲେଖାଯାଉଛି ସେ କି ପ୍ରକାର ଜଗତରେ ରହୁଥିଲେ। ସେମାନେ ବଚସାକାରୀ। କେମିତି ଲୋକମାନଙ୍କ ଭିତରେ ଥିଲେ? ବଚସାକାରୀ ଲୋକମାନଙ୍କ ଭିତରେ ଥିଲେ ସେ। ଆପଣା ଆପଣା ଶୁଣ। ଅବସ୍ଥାରେ। ହଁ, ବଚସାକାରୀ। ସେଥିପାଇଁ ମଦ ପିଇବାଟା, ସିଗାରେଟ ପିଇବାଟା, ଗଞ୍ଜେଇ ପିଇବାଟା, ଜୁଆ ଖେଳିବାଟା ଠାରୁ ବଡ଼ ପାପ, ଆପଣମାନେ ଜାଣନ୍ତୁ, ବଚସା କରବାଟା। ଏଇ ବଡ଼ ପାପକୁ ଲୋକମାନେ ଜାଣିନାହାନ୍ତି। ଏଠି ବସିଲେ ତାର ବଚସା, ସେଠି ବସିଲେ ତାର ବଚସା ସେମାନେ କରୁଛନ୍ତି। ମୁଁ କହିବା ପାଇଁ ଚାହେଁ, ଗୋଟିଏ କନ୍ୟା କେବେ କାହାର ବଚସା କରିବନି। କନ୍ୟାର ମୁଖରେ ବଚସା ହେବ ନାହିଁ। କନ୍ୟାର ମୁହଁରେ ସବୁବେଳେ ପ୍ରଶଂସା ରହିବ। ହାଲେଲୁୟା। ଆମେ କନ୍ୟା ମାନେ, ଆମେ ଆର କଥା, ସେ ସେମିତି କରିଦେଲା, ସେ ସେମିତି କଲା, ବଚସା କରିବାଟା ଆମେ ବନ୍ଦ କରିବାର ଆବଶ୍ୟକ ରହିଛି। ଆମେ କନ୍ୟା ଅଟୁ। ଆମେ ଯୀଶୁଙ୍କ ସହିତ ସେ ଐତ ଐତ ସାଧୁମାନଙ୍କ ସହିତ ଆଇବା ଲୋକ, ଆମେ ପ୍ରଶଂସା କରିବା ଲୋକ ଅଟୁ। ବାଇବଲରେ ଲେଖାଯାଏ ନାହିଁ ଯେ ଆମ୍ଭମାନଙ୍କ ପରମେଶ୍ୱର ବଚସାରେ ବାସ କରିବେ ବୋଲି। ଆମମାନଙ୍କ ପରମେଶ୍ୱର ପ୍ରଶଂସାରେ ବାସ କରିବେ। ହାଲେଲୁୟା। ସେଥିପାଇଁ ମୁଁ ଚାହେଁ, ଆମ ମଣ୍ଡଳୀର ପ୍ରତ୍ୟେକ ଲୋକଙ୍କର ଜୀବନ ଗୋଟେ ପ୍ରଶଂସାର ଜୀବନ ହେବାର ଆବଶ୍ୟକ ରହିଛି। ବଚସା ଆମ ଜୀବନରୁ ଚାଲିଯାଉ। ବଚସାର ଆତ୍ମା ଆମ ଜୀବନରୁ ଚାଲିଯିବାର ଆବଶ୍ୟକ ରହିଛି। ମୋର ପ୍ରିୟ ଭାଇ ଭଉଣୀମାନେ, ଏଠି ବସିଲେ ତା ବିଷୟରେ, ଆ ବିଷୟରେ ନାହିଁ। ବସିଲେ ଗୋଟେ ବିଷୟରେ କଥାବାର୍ତ୍ତା ହୁଅନ୍ତୁ, ମୋ ପରମେଶ୍ୱର କେତେ ଭଲ, ମୋ ପରମେଶ୍ୱର ବହୁତ ଭଲ ପରମେଶ୍ୱର। ଏଇ ଜୀବନ ଆମମାନଙ୍କ ପରମେଶ୍ୱରଙ୍କ ପ୍ରଶଂସା କରିବା ପାଇଁ ଅଣ୍ଟିବ ନାହିଁ। ମୋର ପ୍ରିୟ ଭାଇ ଭଉଣୀମାନେ, ବଚସାରେ ଆପଣମାନେ ସମୟ ବିତାନ୍ତୁ ନାହିଁ। ଏହି ପ୍ରକାର ବଚସା କରୁଥିବା ସମୟରେ ସେ ହନକ ପରମେଶ୍ୱରଙ୍କ ସହିତ ଗମନାଗମନ କଲେ। ବଚସା କରି ଆର କଥା ତାକୁ କହି ସେ ଜାଣିଲେ, ଏଇଟା ଟାଇମର ବର୍ବାଦୀ। ମୁଁ ଏ ପ୍ରକାର ବର୍ବାଦୀ କରିବି ନାହିଁ। ମୁଁ କାମ କରିବି, ମୋର ଫ୍ୟାମିଲି ସହିତ ଟାଇମ ସ୍ପେଣ୍ଡ କରିବି ଆଉ ମୋ ପରମେଶ୍ୱରଙ୍କ ସହିତ ଚାଲିବି ମଧ୍ୟ। ତା ପଛେ ଆପଣା ଆପଣା ଅବସ୍ଥାରେ ଅସନ୍ତୁଷ୍ଟ। ଦେଖନ୍ତୁ, ବଢିଆ ପଢିଲା। ସେମାନେ ବଚସାକାରୀ ଆଉ ଆପଣା ଆପଣା ଅବସ୍ଥାରେ ଅସନ୍ତୁଷ୍ଟ। ଏଇ ଜାଗାରେ ମଧ୍ୟ କେହି ଯଦି ଅଛନ୍ତି, ନିଜର ଅବସ୍ଥା କଣ କରିବା, ତାଙ୍କ ଘର ସେମିତି, ତାଙ୍କ ଘର ସେମିତି, ତାଙ୍କ ଘର ସେମିତି। ସେ ଯେମିତି କହିବା ଲୋକକୁ ଏମିତି କରିଦେ, ତୋର ଘର ସେମିତି ବୋଲି କହିଲେ। ଏଇଟା ଟିକେ କହିବାର ଶିଖିବାର ଆବଶ୍ୟକ ରହିଛି। ଏ ମୂର୍ଖ, ମୁଣ୍ଡ ଟିକେ ଉଠା, ତୋର ଘର ତୁ ଦେଖିପାରିବୁ ତୁ। ଆମର ଘର କେମିତି? ଆମର ଘର ସେମିତି ନାହିଁ, ଆମର ଘରକୁ ଯିବା ରାସ୍ତା ଆଗା ସୁନା। ଏଇ କଥା, ଏଇଟା ଯାକ ମତେ ବହୁତ ଏନକରେଜ କରେ। ମୋର ପ୍ରିୟ ଭାଇ ଭଉଣୀ, ଆମର ଟିଣ ଘରେ ଅଛୁ, ଛାତ ଘରେ ଅଛୁ, ସେଟା ବଡ କଥା ନାହିଁ। ଆମର ବଡ କଥା, ମୁଁ ପରମେଶ୍ୱରଙ୍କ ସହିତ ଠିଆ ହେଇଛି। ମୁଁ ପରମେଶ୍ୱରଙ୍କ ସହିତ ଠିଆ ହେଇଛି। ମୁଁ କୌଣସି ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି, କୌଣସି ଏମଏଲଏ, ଏମପି ସହିତ ଠିଆ ହେଇ ସେଲ୍ଫି କାଢୁ ନାହିଁ। ସ୍ୱର୍ଗର ପରମେଶ୍ୱରଙ୍କ ସହିତ ମୁଁ ଠିଆ ହେଇଛି। ମୋର ପ୍ରିୟ ଭାଇ, ଏଇଟା ମୋର challenge। ଆଜି ମୋତେ ପରମେଶ୍ୱର ଅନୁଗ୍ରହ କରିଛନ୍ତି ଯେ ତାଙ୍କର ସହିତ ତାଙ୍କୁ ଡାକବା ପାଇଁ ରାସ୍ତା ତିଆରି କରିବାକୁ ପଡୁନାହିଁ। ତାଙ୍କୁ ଡାକବା ପାଇଁ ଖାଇବା ପିଇବାଟା ଘରେ ଆରେଞ୍ଜମେଣ୍ଟ କରୁନାହାନ୍ତି। ଖାଲି ଦୁଇ ବା ତିନି ତାଙ୍କ ନାମରେ ଏକତ୍ର ହେଲେ ସେ ପଳେଇ ଆସୁଛନ୍ତି। ସେଥିପାଇଁ ସ୍ୱାମୀ ସ୍ତ୍ରୀ ମାନେ, ମୁଁ କହିବା ପାଇଁ ଚାହେଁ, ଏକତ୍ର ହୁଅନ୍ତୁ, ପରମେଶ୍ୱରଙ୍କୁ ଡାକନ୍ତୁ ଆପଣମାନଙ୍କ ଘରେ। ଏଇଟା ଗୋଟେ ଆହ୍ୱାନ ଆପଣଙ୍କର ଆଉ ମୋର। ଏହି ଯୁଗରେ ମୋ ବାପା ପରମେଶ୍ୱରଙ୍କ ପାଇଁ ଠିଆ ହେଇପାରିଲେ ନାହିଁ, ମୋ ଜେଜେବାପା ଠିଆ ହେଇପାରିଲେ ନାହିଁ, ମୋ ଜେଜେବାପାଙ୍କ ବାପା ଠିଆ ହେଇପାରିଲେ ନାହିଁ। ମାତ୍ର ପରମେଶ୍ୱର ମତେ ତାଙ୍କ ନିମନ୍ତେ ଠିଆ ହେବା ପାଇଁ ବାଛିଛନ୍ତି। ଆପଣଙ୍କର ପଛଆଡ଼େ ଆପଣ ଦେଖିପାରିବେ, କେହି ଠିଆ ହେଇପାରିଲେ ନାହିଁ। ଆଉ ଯେତେବେଳେ ହନକ ଦେଖିଲେ କେହି ଠିଆ ହେଇପାରୁନାହାନ୍ତି, କିଏ ଗମନାଗମନ କରୁନାହାନ୍ତି, କିଏ କଲେ କେତେ, ନ କଲେ କେତେ, ମୋର ଆଖି ଫିଟିଗଲା, ମୁଁ ଠିଆ ହେବି। ହାଲେଲୁୟା। ଏ ପ୍ରକାର ଗୋଟେ ଚ୍ୟାଲେଞ୍ଜ ନିଅନ୍ତୁ। ଆପଣା ଆପଣା ଅବସ୍ଥାରେ ଏମିତି ହୁଅନ୍ତୁ, ପ୍ରଭୁ, ଆଜି ତୁମେ ଯାହା ଦେଇଛ, ଧନ୍ୟବାଦ, ଧନ୍ୟବାଦ। ଏଇଟା କରନ୍ତୁ। ଦେଖନ୍ତୁ ଆପଣଙ୍କର ଜୀବନ କି ପ୍ରକାର ଆନନ୍ଦମୟ ହେଇଯିବ। କାହିଁକି ନା କାମନାର ବିନାଶରେ ଦୁଃଖର ବିନାଶ ବୋଲି କହିବେ। ଏ କାମନା କେ ବିନାଶ ହେବ ନାହିଁ। ଗୋଟେ ପରେ ଗୋଟେ ଚାଲବ, ଗୋଟେ ପରେ ଗୋଟେ ଚାଲ। ଆମ ଛାତ ଘର ଥିଲେ ଭଲ ହେଇଥାନ୍ତା। ଛାତ ଘର ବାନ୍ଧିଦେଲେ, ଉପରେ ଥିଲେ ଆହୁରି ଟିକେ ଭଲ। ପିଲା ଟିକେ ନାହିଁ ପକେଇବା ପାଇଁ। ନାଇଁ, ଅସନ୍ତୁଷ୍ଟ ଆତ୍ମା କେତେ ଜଣଙ୍କୁ ଲାଗିଛି? ଅସନ୍ତୁଷ୍ଟ ଆତ୍ମାରୁ ବାହାରି ଆସି ସନ୍ତୁଷ୍ଟ ଆତ୍ମା ଗୋଟେ ଗ୍ରହଣ କରନ୍ତୁ। ଆମେନ୍, ହାଲେଲୁୟା। ପ୍ରତ୍ୟେକ ଅବସ୍ଥାରେ ନେଇ ସନ୍ତୁଷ୍ଟ। ମୁଁ ଯେତେବେଳେ ଏଭ୍ରି ପଢଉଥିଲି ଆଚାର ବ୍ୟବହାରରେ କେତେ ପଦ ପଢୁ? ଧନ 13, ଏବ୍ରୀ 13ର 5 ଲେଖାଗଲା। ଆଚାର ବ୍ୟବହାରରେ ଧନ ଲୋଭ ଶୂନ୍ୟ ହୁଅ। ବୁଝିପାରୁଛନ୍ତି? ଆଉ ପାଷ୍ଟର ମାନେ କେମିତି କହିବେ ନେଇ, ମୋର ଟିକେ ଦାନ୍ତ ଲଗେଇବାର ଅଛି ତ, ବୁଝିପାରୁଛନ୍ତି ନା? ଡକ୍ଟର କହିଲା 31,000, ମେଡିସିନ ଅଛି ଏତିକି, ସେତିକି ଅଛି, ଭଉଣୀ ଭାଇ ଟିକେ ପ୍ରାର୍ଥନା କର ବୋଲେ କି ବୋଲି ଭାବୁଛ? ବୁଝିପାରୁଛନ୍ତି? ଏତିକି ହେଲା ପରେ ମଧ୍ୟ ଆମେ କୌଣସି ଲୋକ ଉପରେ ବିଶ୍ୱାସ ଭରସା କରୁନୁ। ଆମର ଭରସା ସଦାପ୍ରଭୁ। ହାଲେଲୁୟା। ସେଥିପାଇଁ କଣ କରିବା ଆମେ? ଟିଣ ଫାଟି ଯାଇଛି, ଅମକ ହେଇଛି, ପିଲାର ଆଡମିସନ, ଏଇ ସବୁ କଥା ନାହିଁ, ଏଇ ସବୁ କଥା ନାହିଁ ଆମେ। କାହିଁକିନା ଆଚାର ବ୍ୟବହାରରେ ଧନ ଲୋଭ ଶୂନ୍ୟ ହେବାର ଆବଶ୍ୟକ ରହିଛି। କାହାକୁ ପ୍ରେୟର ରିକ୍ୱେଷ୍ଟ ଦେବେ, କେମିତିଟା ଦେବେ, ଜାଣିବାର ଆବଶ୍ୟକ ରହିଛି। କାହାକୁ ଆମେ ଆମର ଜରୁରତ ବିଷୟରେ କହିବା, କାହାକୁ କହିବା ନାହିଁ, ଆମେ ଜାଣିବାର ଆବଶ୍ୟକ ରହିଛି। ମୁଁ ଆପଣଙ୍କ ପାଇଁ ମୁଁ ବହୁତ ଖୁସି। ମୁଁ ଆପଣଙ୍କୁ ମାନଙ୍କୁ ନ ମାଗିଲେ ମଧ୍ୟ ଆପଣମାନେ ମୋତେ ପଇସା ଦେଉଛନ୍ତି। ହାଲେଲୁୟା। ଦେଉଛନ୍ତି, ମାଗବାକୁ ପଡୁନାହିଁ, କାରଣ ଏମିତି ବିଶ୍ୱାସୀ ମାନେ ପ୍ରଭୁ ମୋତେ ଦେଇଛନ୍ତି। ଆଉ ସେଠି ଲେସଡ଼ା ହେବାର କିଛି ଆବଶ୍ୟକ ନାହିଁ। ଆଚାର ବ୍ୟବହାରରେ ଧନ ଲୋଭ ଶୂନ୍ୟ ହୁଅ। ତା ପଛେ ଶୂନ୍ୟ ବୋଲେ ଜିରୋ, ପୁରାପୁରି ଜିରୋ। ଶାଶୁ ଶ୍ୱଶୁର ଘରେ ଗଲେ ମିଶା, ଆମକୁ ଦିଅନି, ତମକୁ କଣ ଦରକାର ବୋଲି କୁହ କୁହ। ପଇସା ନଥିଲେ ବି କହିଦେଇକିନା ଆସ। ହଁ, ଯାଇକିନା କଣ କରବା, ତମର ଝିଅକୁ ତ ଏତେ ଗରମ, ବୁଝିପାରୁଛନ୍ତି ନା? ଏସି ଗୋଟେ ଲଗେଇ ଦେବା। ହଁ, ତୁମ ଝିଅ ତ ବାଇକରେ ବସି ବୁଲି ପାରୁନି, ବୁଝି ହଉଛି ନା? ଏଇଟା ହଉଛି ଏମିତି ହଉଛି କହିବାର ଷ୍ଟାଇଲ ଯାକ। ମୁଁ ଶିଖାଉଛି ବୋଲି ଭାବ ନାହିଁ। ହଁ, ଶିଖେଇ ଦଉଛନ୍ତି। ହଁ, ଏମିତି ସବୁ ଯାକ କଥା ଯାକ ଟେକ୍ନିକରେ କହିଲେ ଆଉ ବୁଝିବାର ଆବଶ୍ୟକ ରହିଛି। 41 ବର୍ଷ ହେଲେ ବାଳ ପାଚିଲେ ବୁଝି ହେବ ନାହିଁ, ବୁଝିପାରୁଛନ୍ତି ନା? ଆଚାର ବ୍ୟବହାର। ସେଥିପାଇଁ ଆପଣମାନେ ଏବେଠୁ ଆଣ୍ଠୁରେ ପ୍ରାର୍ଥନା କରନ୍ତୁ। ମୁଁ ମୋ ଘରେ ଝିଅ ଜନ୍ମ ହେଇଛି, ତାକୁ ମୁଁ ବାହା କରିଦେବି, ମାତ୍ର ଟଙ୍କାଟି ଡାଉରି ଦେବି ନାହିଁ। ଆମର ଚର୍ଚ୍ଚରେ ଡାଉରି ଆଣବାଟା, ଡାଉରି ଦେବାଟା ବନ୍ଦ କରନ୍ତୁ, ବନ୍ଦ କରନ୍ତୁ। ବହୁତ ଅଳ୍ପ ଟଙ୍କାରେ ନିଜର ପୁଅ ଝିଅମାନଙ୍କୁ ବାହା କରିଦିଅନ୍ତୁ। ବେଶୀ ବେଶୀ ଭୋଜି କରିକିନା, ଖର୍ଚ୍ଚ କରିକିନା ହଇରାଣ ହୁଅନ୍ତୁ ନାହିଁ, ବୁଝିପାରୁଛନ୍ତି? ଏଇଟା ଯାକ ଗୋଟେ ସ୍ପିରିଚୁଆଲ ଚର୍ଚ୍ଚର ଗୁଣ ଯାକ ଏଟା। ମୁଁ ଏତିକି ଟଙ୍କା କମେଇଛି, ମୋର ଝିଅ ପାଇଁ ପୁଅ ପାଇଁ ବାହାଘରେ 15 ଲକ୍ଷ ଟଙ୍କା ସରେଇବି। ଚର୍ଚ୍ଚ ବାନ୍ଧିଲା ବେଳେ ନାଇଁ ଆଜ୍ଞା, ପଇସା ନାହିଁ। ପଇସା ନାହିଁ, ଖାଇବାକୁ ନାହିଁ ଆମକୁ। ଖାଇବାକୁ ନାହିଁ। ବୁଝିପାରୁଛନ୍ତି? ଏମିତି କରନ୍ତୁ ନାହିଁ। ଆପଣଙ୍କର ପୁଅ ଝିଅ ମାନଙ୍କ ପାଇଁ ବାହାଘରରେ ଯୋଉ ପଇସା ଆପଣମାନେ ଇନଭେଷ୍ଟ କଲେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ବର୍ବାଦ ହେଇଗଲା। ପରମେଶ୍ୱରଙ୍କ ରାଜ୍ୟରେ ଯାହା ଇନଭେଷ୍ଟ କଲେ ଅନେକ ଗୁଣରେ ଆପଣମାନେ କାଟି ପାରିବେ, କାଟି ପାରିବେ। ତା ଲସ୍ ନାହିଁ ସେଟା। ଆପଣମାନେ ପ୍ରଭୁଙ୍କ କାର୍ଯ୍ୟ ପାଇଁ ଯାହା ଦଉଛନ୍ତି ତାହା ଲସ୍ ନାହିଁ। ଯେତେବେଳେ ଆମେ ପ୍ରୋଜେକ୍ଟର କିଣିବା ବୋଲି କହିଲେ, କହିବା ପରେ ଆମର ବିଜୟ ଭାଇ କହୁଛନ୍ତି, ଶନିବାର ଦିନ ମିଟିଂ କରିବା ଆଉ ମୁଇଁ ପଇସା ଦେବି ବୋଲା ପରେ ସେ କଥା କହୁଛନ୍ତି। ପରମେଶ୍ୱରଙ୍କ ପାଇଁ ଦେବା ପାଇଁ ଗୋଟେ ଆତୁର ହୁଅନ୍ତୁ ମଧ୍ୟ। ଆଚାର ବ୍ୟବହାରରେ ଧନ ଲୋଭ ଶୂନ୍ୟ। ତା ପଛେ ତୁମମାନଙ୍କର ଯାହା କିଛି କଣ ଅଛି କଣ? ଯାହା ତୁମ ପଡ଼ିଶା ଘରେ ଯାହା ଅଛି ବୋଲି କହୁନା, ତୁମ୍ଭ ମାନଙ୍କର ଯାହା କିଛି ଅଛି ତ କହିଲେ ଆପଣମାନେ ବୁଝିପାରୁଛନ୍ତି। ଆପଣଙ୍କ ପାଖରେ କଣ ଅଛି ଆପଣମାନେ ଜାଣିବେ। ଯାହା କିଛି ଅଛି ସେଥିରେ ସନ୍ତୁଷ୍ଟ ଥାଅ। ଦେଖ, ଆକୁ କଣ କହିବେ? ସ୍ପିରିଚୁଆଲ ବ୍ୟକ୍ତି, ଆତ୍ମିକ ବ୍ୟକ୍ତି। ପାଷ୍ଟର ଆଜ୍ଞା, ଯାଉ ଯାଉ ଏଟା ନାହିଁ ଆଜ୍ଞା, ସେଟା ନାହିଁ, ଏମିତି କହିଲେ ହେବ ନାହିଁ। ଏ ବାକ୍ୟ ପଢ଼ିଲି, ମୋତେ ବୁଝୁ ନାହିଁ, ଆଜି ମୁଁ ପ୍ରାର୍ଥନା କଲି, ଏମିତି ହେଲା। ପାଷ୍ଟର ଆଜ୍ଞା ଆସନ୍ତୁ, ଆମର ପଡ଼ିଶା ଘରେ ଜଣେ ଅଛନ୍ତି, ତାଙ୍କୁ ମୋତେ ନେବି, ତାଙ୍କେ ମୋତେ ପ୍ରଭୁଙ୍କର ବାକ୍ୟ ଶୁଣିବେ। ଏ କଥା ନୁହେଁ କଣ ଯେ ଏଇଟା ନାହିଁ ଆଜ୍ଞା, ସେଟା ନାହିଁ, ସେଟା ନାହିଁ। ପ୍ରଭୁ ଦେବେ ସେ ସବୁ ଜାଗା, କିଛି ବ୍ୟସ୍ତ ନାହିଁ। ତା ପଛେ କାରଣ ସେ ନିଜେ କହିଅଛନ୍ତି। ତାଙ୍କୁ କିଏ ହେଲେ କହିବାରୁ କହିଲେ ଟିକେ ତାଙ୍କୁ ରେକମେଣ୍ଡ କରିଥିବେ ନା କିଏ ନେଇକି, ଟିକେ ଟିକେ କହିଦିଅ, ନହେଲେ ସେ ବେଶୀ ହଇରାଣ ହଉଛି, ଟିକେ କହିଦିଅ, କହିଦିଅ, କହିଦିଅ। ସେମିତି କହିଲେ କି ସେ ନିଜେ କହିଛନ୍ତି, ଜାଣିଛନ୍ତି। କାହିଁକି ସେ ନିଜେ ଡାକିଛନ୍ତି, ଆମକୁ ମନୋନୀତ କରିଛନ୍ତି, ଦରିଦ୍ରକୁ ଡାକିଛନ୍ତି, ଧନୀକୁ ଡାକିଛନ୍ତି, ସମସ୍ତଙ୍କୁ ସେ ଡାକିଛନ୍ତି। ଆଉ ସେ ନିଜେ କହିଛନ୍ତି। କଣ ବୋଲି କହିଛନ୍ତି? ଆମ୍ଭେ ତୁମ୍ଭକୁ କେବେ ହେଁ ଛାଡ଼ିବା ନାହିଁ, ଆମ୍ଭେ ତୁମ୍ଭକୁ କେବେ ହେଁ ପରିତ୍ୟାଗ କରିବା ନାହିଁ। ହାଲେଲୁୟା। ମୁଁ ବାକ୍ୟ ପ୍ରଚାର କଲା ବେଳେ ସେଠି କହୁଥିଲି, ଯୋଉ ସମୟରେ ତୁମେ ହାରିଯିବ, ଦୁନିଆ ଲୋକ ତୁମକୁ ଛାଡ଼ିଦେବେ, ମୁଁ ତୁମକୁ ଛାଡ଼ିଦେବି। ଯୋଉ ସମୟରେ ତୁମେ ରୋଗରେ ପଡ଼ିବ, ତୁମକୁ ଆଗକୁ ବଢ଼େଇ ନେବା ପାଇଁ କିଏ ନଥିବେ, ମୁଁ ତୁମକୁ ନେବି। ଯୋଉ ସମୟରେ ତୁମେ ଅଶାନ୍ତି ପରିସ୍ଥିତି ହେଇଯିବ, ସେଇ ସମୟରେ ତୁମକୁ କିଏ ନଥିବେ, ମୁଁ ତୁମକୁ କହିଛି ନା କେବେ ଛାଡ଼ିବି ନାହିଁ। ସେ ପରିସ୍ଥିତିରେ ମଧ୍ୟ ମୁଁ ତୁମ ସାଙ୍ଗରେ ଅଛି। ଏମିତି ଗୋଟେ ସମୟ ଆଇବ, ତୁମେ ମୋତେ ପିଠି ଦେଖେଇ ବ୍ୟାକସ୍ଲାଇଡ୍ ହେଇଗଲେ ମଧ୍ୟ ମୁଁ ତୁମ ସାଙ୍ଗରେ ଅଛି, ତୋର କବାଟ ଠକ୍ ଠକ୍ କରିବ। ଏଇଟା ସେ ପ୍ରତିଜ୍ଞା କରି ସେ କହୁଛି। ଆଜି ସେ ଆମକୁ କହୁଛନ୍ତି ଯେ ଆମେ ଟିକେ ଭୁଲରେ ପଡ଼ିଗଲେ ଶୈତାନ କହିବ, ସେ ତ ଛାଡ଼ିଦେଲେ, ପରିତ୍ୟାଗ କଲେ। ମାତ୍ର ସେ ନିଜେ କହିଛନ୍ତି, ଆମେ ତୁମକୁ କେବେ ଛାଡ଼ିବା ନାହିଁ, ପରିତ୍ୟାଗ। ଏ ପ୍ରମିସ୍ ଯାକକୁ ଆପଣମାନେ ଧରନ୍ତୁ, ଏଇଟା ଯାକକୁ ଲେଖନ୍ତୁ। ଏଇଟା ହେଉଛି ଗୋଟେ ବଡ଼ ପ୍ରମିସ୍ ଆମମାନଙ୍କ ନିମନ୍ତେ। ସେ ନିଜେ କହିଛନ୍ତି, ଆମେ ତୁମକୁ ଛାଡ଼ିବା ନାହିଁ। ଆପଣଙ୍କ ପାଷ୍ଟର ଛାଡ଼ିଦେବେ, ଆପଣଙ୍କ ସ୍ୱାମୀ ଛାଡ଼ିଦେବେ, ଆପଣଙ୍କ ଭାଇ ଛାଡ଼ିଦେବେ, ସମସ୍ତେ ଛାଡ଼ିଦେବେ, ମାତ୍ର ସ୍ୱର୍ଗର ପରମେଶ୍ୱର କହୁଛନ୍ତି, ଆମେ ତୁମକୁ କେବେ ଛାଡ଼ିବା ନାହିଁ। What a promise! ଏଇଟା ହେଉଛି ପ୍ରମିସ୍ ମୋ ପ୍ରିୟ। ଏ ପ୍ରକାର promise। ତା ହେଉଛି ଯିହୁଦା ପୁସ୍ତକ 16 ପଦ। ସେମାନେ ବଚସାକାରୀ, ଆପଣା ଆପଣା ଅବସ୍ଥାରେ ଅସନ୍ତୁଷ୍ଟ। ଏମିତି ଜେନେରେସନରେ କିଏ ରହୁଥିଲେ? ହନକ ରହୁଥିଲେ। ଏମିତି ଜେନେରେସନରେ ଯେତେବେଳେ ଆମେ ପ୍ରଭୁରେ ବଢିଲା ବେଳେ ଆମର ମ୍ୟାଡାମ କଣ କହିବେ? ପ୍ରାର୍ଥନା କଲେ କିଛି ହେବ ନାହିଁ, ପ୍ରଭୁଙ୍କ ସହିତ ଚାଲିଲେ ହେବ ନାହିଁ। ଦେଖ, ତାଙ୍କର ଘର ଦେଖ, ଦେଖ, କାମ ଦେଖ, ଡବଲ ଏମିତି କହୁଛନ୍ତି। ମୁଁ ଜାଣେ ପାଷ୍ଟର ମାନଙ୍କର ଆଜି ସ୍ପିରିଚୁଆଲରେ ନ ବଢି ପାରିବା ଲୋକ କଣ ଅସୁବିଧା କଣ ପାଇଁ? ଯାହାର ହାତ ଧରିଛନ୍ତି ସେ ସ୍ପିରିଚୁଆଲ ନାହାନ୍ତି, ସ୍ପିରିଚୁଆଲ ନାହାନ୍ତି। ସେମିତି କହୁଛନ୍ତି, ଖାଲି ପ୍ରାର୍ଥନା କଲେ ହେବ ନାହିଁ, ଖାଲି ବାଇବଲ ପଢିଲେ ହେବ ନାହିଁ, ଖାଲି ପ୍ରଭୁ ପ୍ରଭୁ ବୋଲେ ଘୋଷରାଇ ଦେବେ କି ବୋଲି କହିବେ। ଘୋଷରାଇ ଦେବେ ବୋଲି କହିବାର ଅଛି, କହିବାର ଅଛି ଆଜ୍ଞା। ହଁ, କାହିଁ କହିବାର ଅଛି? ଆମକୁ ଘୋଷରେଇକିନା ଦେଇଛନ୍ତି। ହାଲେଲୁୟା। ଆଗେ ଡାକି ବସେଇ ଦେବେ ସିନା ଆଇଲା। ବୁଝୁଛନ୍ତି ନା? ଏମିତି ଜେନେରେସନ କେମିତି ସ୍ତ୍ରୀ ହେଇଥିବ ହନକଙ୍କର? ଆତ୍ମିକ। କହିଥାନ୍ତି ପିଲାଟି ଥର କାମ ଦାମ ବେଶୀ କର ବୋଲି କହିଥାନ୍ତି, କିଛି କହୁନାହାନ୍ତି। ଯଦି ଆତ୍ମିକ ସ୍ତ୍ରୀ ହେଇଥାନ୍ତେ, ତାହେଲେ ତାଙ୍କର ସହିତ ରେପଚରରେ ପଳେଇ। ବୁଝିପାରନ୍ତୁ ଆପଣ, ଆତ୍ମିକ ସ୍ତ୍ରୀ ହେଇଥାନ୍ତେ ବୋଲେ ଏକଲା ଏକା ଯିବେ କି? ତୁମେ ଖାଲି ଚାଲିଲେ ହେବ କି, ମୁଇଁ ମିଶା ଚାଲିବି। ହଁ, ଏମିତି ଦରକାର। ସେଥିପାଇଁ ଭେଣ୍ଡିଆ ପିଲାମାନେ ଆଉ ଭେଣ୍ଡିଆ ଟୋକି ମାନେ, ଯାହାର ହାତ ଧରବ, ଫାଷ୍ଟରେ ଦେଖିବ ସେ ପରିତ୍ରାଣ ପାଇଛି କି, ତାର ନାକ କେମିତି ଅଛି, ମୋର ପରି ଅଛି ତାର, ଏସବୁ ଦେଖ ନାହିଁ। ଫାଷ୍ଟରେ ଦେଖ ସେ ପରିତ୍ରାଣ ପାଇଛି। ମୁଁ କହୁଛି ପରା, ପରିତ୍ରାଣ ପାଇଥିବା ଲୋକକୁ ତୁମେ ଆଣି ଦେଖ। ଜାଣିଛ ନା, ସେ ମିଲ୍ ମେକର ରାନ୍ଧି ଦେଖ, ମାଉଁସ ପରି ଲାଗିବ। ମୁଁ କହିବା ପାଇଁ ଚାହେଁ, ସେମିତି ଏଇ ପ୍ରକାର ଜୀବନ ବହୁତ ବଢ଼ିଆ ଲାଗିବ। ମ୍ୟାରେଜକୁ ଆପଣମାନେ ଗ୍ୟାରେଜ କରନ୍ତୁ, ମ୍ୟାରେଜକୁ ମ୍ୟାରେଜ କରନ୍ତୁ। ଏଇ ପ୍ରକାର ସେମାନେ ବଚସାକାରୀ, ଆପଣା ଆପଣା ଅବସ୍ଥାରେ ଅସନ୍ତୁଷ୍ଟ ଓ ନିଜ ନିଜ କୁଅଭିଳାଷରେ ଚାଳିତ। କେମିତି ଲୋକମାନେ ଦେଖନ୍ତୁ, ଏ ଗୁଣ ଯାକ ନିଜ ନିଜ କୁ ଅଭିଳାଷ। ସେମାନେ ପରମେଶ୍ୱରଙ୍କ ସହିତ ନାହିଁ। ହନକ ସମସ୍ତେ ପରମେଶ୍ୱରଙ୍କ ନାହିଁ, ନିଜର ଇଚ୍ଛାରେ ଚାଲିଲା ବେଳେ ସେଇ ସମୟରେ ହନକ ପରମେଶ୍ୱରଙ୍କ ସହିତ ଚାଲୁଛି। ହାଲେଲୁୟା। ଏଇ ପ୍ରକାର ଜେନେରେସନ ହନକ। ତୁମର ଜେନେରେସନ ବହୁତ ଭଲ ଥିଲା ତ ତୁମେ ଚାଲିଦେଲ, ମାତ୍ର ଆମର ଜେନେରେସନ ଭଲ ନାହିଁ। ସେଥିପାଇଁ ସେ ଲେଖିଦେଲେ ଏମିତି ଜେନେରେସନ। ତା ପଛେ ସେମାନଙ୍କ ମୁଖ ବଡ ବଡ କଥା କହେ। କେମିତି କହେ? ବଡ ବଡ କଥା କହିବା ଲୋକକୁ ପ୍ରଭୁ ଡାକୁନାହାନ୍ତି, ବଡ ବଡ କାମ କରିବା ଲୋକ। ହାଲେଲୁୟା। ବଡ ବଡ କଥା ତ ସବୁ କହିଦେବେ, ଭାଇ ମୁଁ ଏଟା ପାଇଁ ଏତିକି ଦେଇଦେବି। ତା ପଛେ ଫୋନ କଲା ବେଳେ ସୁଇଚ୍ ଅଫ୍ ହେଇଯାଇଥିବ। ବୁଝିପାରୁଛନ୍ତି? ବଡ ବଡ ଏଟା ଏମିତି କରିଦବା, ସେଟା ସେମିତି କରିଦବା, ସେଟା ଶଙ୍କ କରିଦବା। ବଡ ହଁ, ଲାଲେ ପିଠା ବାଜିଲେ ହେବନି, ତେଲ ଦରକାର। ବୁଝୁଛନ୍ତି ନା? ବଡ ବଡ କଥା କହିଲେ ହେବ ନାହିଁ, ବଡ ବଡ କାମ କରିବା ପାଇଁ ପ୍ରଭୁ ହାଲେଲୁୟା। ଜାଣିଛନ୍ତି, ଏ ଦୁନିଆ ଆଜି କ'ଣରେ ଅଛି? ସମସ୍ୟାରେ ଅଛି। ଏ ଦୁନିଆ ଆଜି ତାର ପ୍ରଶ୍ନର ଉତ୍ତର ଖୋଜୁଛି, କାହା ପାଖରେ ନାହିଁ। ଏ ସବୁ ସମସ୍ୟାର ସମାଧାନ। ଆଉ ପ୍ରଶ୍ନର ଉତ୍ତର ଆମମାନଙ୍କ ପାଖରେ ପ୍ରଭୁ ଦେଇଛନ୍ତି। ହାଲେଲୁୟା। ଆମମାନଙ୍କ ପାଖରେ ଅଛି। ଏ ଦୁନିଆର ସବୁ ସମସ୍ୟାର ସମାଧାନ ପ୍ରଭୁ ଆମମାନଙ୍କୁ ଦେଇଛନ୍ତି। ଏଠି ରଖନ୍ତୁ, ତା ପଛେ ରୋମୀୟ ପୁସ୍ତକ ଆସନ୍ତୁ, 8 ଅଧ୍ୟାୟ। 19 ପଦ। ଯେଣୁ ସୃଷ୍ଟିର ଏକାନ୍ତ ଆକାଂକ୍ଷା ଈଶ୍ୱରଙ୍କ ସୃଷ୍ଟିର ଏକାନ୍ତ ଆକାଂକ୍ଷା, ଇଚ୍ଛା, ଅଭିଳାଷ କଣ ସେଟା? ଈଶ୍ୱରଙ୍କ ସନ୍ତାନ ମାନଙ୍କର ପ୍ରକାଶ ନିମନ୍ତେ ଅପେକ୍ଷା କରୁଅଛି। କାହାର ଅପେକ୍ଷାରେ ଏଇ ପୃଥିବୀ ଜଗିଛି? କୌଣସି ସାଇଣ୍ଟିଷ୍ଟ, କୌଣସି ଏଲିଏନ, କୌଣସି ରାଜନେତା ପାଇଁ ଏ ପୃଥିବୀ ଜଗି ନାହିଁ, ଏ ସୃଷ୍ଟି ଜଗି ନାହିଁ। ଏ ସୃଷ୍ଟି ଜଗିଛି ମୋ ପାଇଁ ଆଉ ଆପଣମାନଙ୍କ ପାଇଁ ଜଗିଛି। ଏମାନେ କେତେବେଳେ ବାହାରି ଯିବେ, ଏମାନେ କେତେବେଳେ ଠିଆ ହେଇଯିବେ, ମୋର ସମସ୍ୟାରୁ, ମୋର ପୀଡ଼ାରୁ, ମୋର ବାର୍ଥ ପେନ୍ରୁ ମୁଁ କି ପ୍ରକାର ଭାବେ ଉଦ୍ଧାର ପାଇବି, ଏଇଟା ଏ ସୃଷ୍ଟି ଏକାନ୍ତ ଆକାଂକ୍ଷା ନେଇ ଜଗିଛି। କାରଣ ଏ ସୃଷ୍ଟିର ସମସ୍ୟାର ସମାଧାନ ଆପଣମାନଙ୍କ ପାଖରେ। କାହା ପାଖରେ ଅଛି? ଈଶ୍ୱରଙ୍କ ସନ୍ତାନମାନଙ୍କ ପାଖରେ। ଆମ ପାଖରେ ସେ ସମସ୍ୟାର ସମାଧାନ ଆମ ପାଖରେ। ଦୁନିଆ ସମସ୍ୟା କଲାବେଳେ ଆମେ ସମସ୍ୟାର ସମାଧାନ କରିବା। ମୋର ପ୍ରିୟ ଭାଇ ଭଉଣୀ, ଏଇ ପ୍ରକାର ଗୋଟେ ଆହ୍ୱାନ, ଏଇ ପ୍ରକାର ଗୋଟେ ଚ୍ୟାଲେଞ୍ଜ। ସବୁ ସମସ୍ୟାର ସମାଧାନ ପ୍ରଭୁ ଆମ ପାଖରେ ଅଛି। କେମିତି ସମସ୍ୟାର ସମାଧାନ ହେବ? ଯେତେବେଳେ ଈଶ୍ୱରଙ୍କ ସନ୍ତାନ ଆଣ୍ଠୁ ଭାଙ୍ଗିବ, ସମସ୍ୟା ଗୁଡ଼ିକ ସମାଧାନ। ଉପବାସ କରିବ, ସମସ୍ୟା ଗୁଡ଼ିକର ସମାଧାନ ହେବ। ଏଇ ବାଇବଲ ଧରି ଗାଁ ଗହଳିରେ ପ୍ରଚାର କରିବ, ସମସ୍ୟା ଗୁଡ଼ିକ ସମାଧାନ ଗୁଡ଼ିକ ହେଇଯିବ। ମୋର ପ୍ରିୟ ଭାଇ ଭଉଣୀ, ଏଇ ପ୍ରକାର ଗୋଟେ ଆହ୍ୱାନ ଆମକୁ ମିଳିଛି। ସେଇ ଯିହୁଦାକୁ ଆସନ୍ତୁ। ସ୍ୱାର୍ଥସିଦ୍ଧ ନିମନ୍ତେ ସେମାନଙ୍କ ଲୋକର ମୁହଁ ଉପରେ ପ୍ରଶଂସା କରନ୍ତି। କେମିତି ଲୋକ? ସ୍ୱାର୍ଥ ସିଦ୍ଧି। ସ୍ୱାର୍ଥ ସିଦ୍ଧି ନିମନ୍ତେ ସେମାନଙ୍କର ଲୋକଙ୍କ ମୁହଁ ଉପରେ ପ୍ରଶଂସା କରନ୍ତି। ଏମିତି ଲୋକ ଦେଖିଛନ୍ତି? ଗୋଟେ ବଢିଆ କଥା କହିଲେ। ନିଜ ସ୍ୱାର୍ଥ ପାଇଁ ଲୋକଙ୍କୁ ଗାଳି ବୁଝିପାରୁଛନ୍ତି? କାମ ଥିଲା ବୋଲି କହିଲେ କହିବେ ନାହିଁ କି, जब जरूरत पड़े तो गधे को भी बाप बनाना पड़ता है। ଏଇ ପ୍ରକାର ଲୋକମାନେ ଅଛନ୍ତି, ବୁଝୁଛନ୍ତି? ଜଣେ ବେଶୀ ପ୍ରଶଂସା କରିଦେ ତ ଭାବି ଦିଅ ସେ ତ ତାର କିଛି ଆବଶ୍ୟକ ଅଛି। ଏସୁ ନାହିଁ ପରୁ ନାହିଁ, କାହିଁକି ଏବେ ଆସିଛି ସେ? ବୁଝିପାରୁଛନ୍ତି? କଥା ବୁଝନ୍ତୁ। ତୁମର ହାତର ଚା ବୋଲେ ବଢିଆ ଲାଗो ଭଉଣୀ। ପ୍ରଶଂସା ବେକାର ବେକାର। ଗାଲିଆ ବିସ୍କୁଟ। ହଁ। ଏଇ ଜେନେରେସନ, ଆମେ ଏମିତି ଜେନେରେସନରେ ବାସ କରୁଛୁ ମୋର ପ୍ରିୟ ଭାଇ ଭଉଣୀମାନେ। ହନକ ମଧ୍ୟ ଏଇ ଜେନେରେସନରେ ସେ ବାସ କରୁଛି। ଏମିତି ଜେନେରେସନରେ ସେ କ'ଣ କଲେ? ପରମେଶ୍ୱରଙ୍କ ନିମନ୍ତେ ଠିଆ ହେଲେ, ପରମେଶ୍ୱରଙ୍କ ସହିତ ଗମନ କଲେ। ଆଉ କେମିତି? ସେ ଟ୍ରିବୁଲେସନ ବିଶ୍ୱାସୀ ନାହିଁ, ସେ ରେପଚର ବିଶ୍ୱାସୀ। ହାଲେଲୁୟା। ମହାକ୍ଲେଶ ଦେଇ ଯିବା ବିଶ୍ୱାସୀ ନାହିଁ, ସେ ଉର୍ଦ୍ଧ୍ୱ ଗମନ, ଉର୍ଦ୍ଧ୍ୱକୁ ନୀତ ହେବାର ବିଶ୍ୱାସ। ଆମକୁ ସେ ଆହ୍ୱାନ ମିଳିଛି। ଏ ଜଗତ ସହିତ ପାଦକୁ ପାଦ ମିଶେଇ ଚାଲିବା ନା ଆମର ପରମେଶ୍ୱରଙ୍କ ସହିତ ପାଦକୁ ପାଦ ମିଶେଇ? ଆମ ଯାହା ବି ହେଇଯାଉ ନା କାହିଁକି, ଆମେ ପରମେଶ୍ୱରଙ୍କ ସହିତ ପାଦକୁ ପାଦ ମିଶେଇ। ହନକଙ୍କର ଗୋଟେ ବିଷୟ ମୋତେ ଦୁଃଖ ଲାଗେ, ଭଲ ଲାଗେ ନାହିଁ। ସେ ନିଜ ପରିବାରକୁ ଚଲେଇ ପାରିଲେ, ନିଜ ସ୍ତ୍ରୀକୁ ଚଲେଇ ପାରିଲେ ନାହିଁ, ନିଜ ପୁଅ ମଥୁସଲକୁ ଚଲେଇ ପାରିଲେ ନାହିଁ, ଅନ୍ୟାନ୍ୟ ହନକଙ୍କ ଠାରୁ ଗୋଟେ ବଡ଼ ଆହ୍ୱାନ ଆମକୁ ମିଳିଛି। ମୁଁ ଚାଲିବି, ମୋର ପରିବାରକୁ ମୁଁ ଚଲେଇବି। ମୁଁ ଠିଆ ହେବି, ମୋର ପରିବାରକୁ ପରମେଶ୍ୱରଙ୍କୁ ଏଇ ପ୍ରକାର ଚ୍ୟାଲେଞ୍ଜ। ଦୁନିଆ ଭାସି ଯାଉ, ଦୁନିଆ ନଷ୍ଟ ହେଇଯାଉ, ପ୍ରଥମ ବିଷୟ ନିଜ ପରିବାର ଆଣ୍ଠେଇବାର ଆବଶ୍ୟକ। ପରିବାର ପାଇଁ ଫାଟ ସ୍ଥାନରେ ଠିଆ ହେବାର ଆବଶ୍ୟକ। କେବଳ ମୁଁ ଚାଲିଲେ ହେବ ନାହିଁ, ମୁଁ ରେପଚରରେ ଉଡ଼ିଗଲେ ହେବ ନାହିଁ, ମୋର ପରିବାର ମଧ୍ୟ ଯିବାର ଅଛି। ମୋର ପୁଅ ଯିବାର ଅଛି, ମୋର ଝିଅ ଯିବାର ଅଛି, ମୋର ଅଜା ଯିବାର ଅଛି, ମୋ ଜେଜେବାପା ଯିବାର ଅଛି। ମୋର ଏଇ ପ୍ରକାର ଚ୍ୟାଲେଞ୍ଜ କରି ଆମେ ନେବାର ଆବଶ୍ୟକ। ମୋର ପ୍ରିୟ ଭାଇ, ମୁଁ ନୋହଙ୍କ ବିଷୟରେ କହିପାରିବି, ଆହୁରି ବହୁତ ବିଷୟରେ ଜାଣିବା। ଆମେ ଆସନ୍ତା ଦିନମାନଙ୍କରେ ଶିଖିବା। ଆମେ ଚକ୍ଷୁ ବନ୍ଦ କରିବା, ଆମେ ଟିକେ ପ୍ରାର୍ଥନା କରିବା ପାଇଁ ଆମେ ଯିବା। ମୋର ପ୍ରିୟ ଭାଇ ଭଉଣୀମାନେ। ଏଇ ପ୍ରକାର ଗୋଟେ ପରମେଶ୍ୱରଙ୍କ ନିମନ୍ତେ ଠିଆ ହେବା ପାଇଁ। ଓ।